ଆଜ୍ଞା ମୋର ମୁଁ ତ ଠିକ ଅଛନ୍ତି କିଏ ଏଥର ସ୍ୱୟଂ ନବୀନ ପଟ୍ଟନାୟକ ଆସିବେ ଚାଉଳ ଚାକିରି କରିବି ମୋର ଚାଉଳ ନାଇଁ ମୋ ଆଜ୍ଞା ଆସିବେ ଆଜ୍ଞା ଆସିବେ ତମ କଥା ବୁଝିବେ ତାପରେ ତମ ଦିନକୁ ବାନ୍ଧିକି ନେବି ଅଯୋଧ୍ୟା ଉପରେ କୁକୁର କହିବ ନବୀନ ଚନ୍ଦ୍ର ପ୍ରାୟ ଦିଶୁଚ ସୁନ୍ଦର କୋଟି ସୂର୍ଯ୍ୟ କାନ୍ତି ପରି ଦିଶେ ତନି ମନ ତୁମ କୁହର କୁହର ତୁମା କେଉଁ ସେ ଘର କେଉଁ ରାଜା ତୈରେ ତୁମର ପିଅର ଧନ୍ୟବାଦ।
ଆଣିଲା ତ କାଢ଼ି।